ତାକୁ ଆଉ ଦିନେ ଦୁଇ ଦିନ ଏକ୍ସଟେନ୍ସନ୍ କରିବାର ବ୍ୟବସ୍ଥା କରାଯିବ। ଆମେ ତ କହିଛି ଆଗରୁ ମୁଁ ଆପଣମାନଙ୍କୁ ଏ ସମ୍ପର୍କରେ ଆମେ ଅଗଷ୍ଟ ସେକେଣ୍ଡ ୱିକ୍ କଥା କହିଥିଲୁ, କିନ୍ତୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେହେତୁ 31 ଜୁଲାଇ ଭିତରେ କହିଛନ୍ତି କାଢ଼ିବା ପାଇଁ, ୱି ଆର୍ ଟ୍ରାଇଂ ବେଷ୍ଟ ଫର 31 ଜୁଲାଇ ଭିତରେ କାଢ଼ିବା ପାଇଁ। ମୁଁ ଆଶାବାଦୀ ଯେ ଆମେ 31 ଜୁଲାଇ ଭିତରେ ବାହାର କରିଦେଇପାରିବୁ, ହୁଏତ ନହେଲେ ଦିନେ ଦୁଇ ଦିନ କଥା, ଯଦି କ'ଣ ସମସ୍ୟା ଆସିପାରେ ଅଲଗା କଥା, ବଟ୍ ୱି ଆର୍ ଟ୍ରାଇଂ ଫର 31 ଜୁଲାଇ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲ ଓଡ଼ିଶାକୁ। ଡିଅର୍ ଫ୍ରେଣ୍ଡସ୍, ଆଜିର ଏକ ବଡ଼ ଅପଡେଟ୍ ନ୍ୟୁଜ୍ ଅଛି, ଯାହାକି ଯୁକ୍ତ ଦୁଇ ପରୀକ୍ଷା ଫଳକୁ ନେଇ ପ୍ଲସ୍ ଟୁ ରେଜଲ୍ଟ କେବେ ପ୍ରକାଶ ପାଇବ ସେ ବିଷୟରେ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସାମ୍ବାଦିକମାନଙ୍କ ପ୍ରଶ୍ନରେ ଆଜି ଉତ୍ତର ରଖିଛନ୍ତି। ଡିଅର୍ ଫ୍ରେଣ୍ଡସ୍, ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁଯାୟୀ ଜୁଲାଇ 31 ସୁଦ୍ଧା ପରୀକ୍ଷା ଫଳ ବାହାର କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସୂଚନା ଅନୁଯାୟୀ ବହୁତ ଶୀଘ୍ର ଏକ ତାରିଖ ଘୋଷଣା ହେବ ଏବଂ ସେହି ତାରିଖରେ ପ୍ଲସ୍ ଟୁ ରେଜଲ୍ଟ ପ୍ରକାଶ ପାଇବ ଏବଂ ଆପଣମାନେ ସିଧା ଯିବେ www.chse.nic.in ରେ ରେଜଲ୍ଟ ସର୍ଚ୍ଚ କରିପାରିବେ ଏବଂ www.orisharesult.nic.in ରେ ପରୀକ୍ଷା ଫଳ ପ୍ରକାଶ ପାଇବେ, ଆପଣ ଆପଣଙ୍କର ପରୀକ୍ଷା ରେଜଲ୍ଟ ଦେଖିପାରିବେ। ଡିଅର୍ ଫ୍ରେଣ୍ଡସ୍, ଯୁକ୍ତ ଦୁଇ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ସେ ବିଷୟରେ ଜାଣିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଥ୍ୟାଙ୍କ ୟୁ, ଧନ୍ୟବାଦ।